ନମସ୍କାର ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ବୀଜଗଣିତ ବିଷୟରେ ପଢ଼ିବା। ବୀଜଗଣିତ କ'ଣ? ଆମେ ତ ଗଣିତ ପଢ଼ୁଛେ। ବୀଜଗଣିତ କ'ଣ? ସେଇଟା କ'ଣ ବୀଜଗଣିତ? ତାହେଲେ ପିଲାମାନେ, ତମେ ଭାବୁଛ, ଆରେ ବୀଜ କ'ଣ? ତାହେଲେ ଗଣିତ ତ ଆମେ ପଢ଼ୁଛେ, ମିଶାଣ, ଫେଡ଼ାଣ, ହରଣ, ଗୁଣନ। ବୀଜଗଣିତ କ'ଣ ନା, ବୀଜଗଣିତ ହେଉଛି କୌଣସି ଚଳରାଶିର ନାମକରଣ, ଯେମିତି X, Y, Z, A, B, C, D। ଯେମିତି ଆମେ ଗଣିତ ଲେଖିଲେ 2, 3, 10, 25, 50, 100, ଇଏ ହେଲା ଗୋଟେ ଗୋଟେ ଅଙ୍କ, ଇଏ ହେଲା ଗଣିତ। ବୀଜଗଣିତ ହେଲା, ତାହେଲେ ବୀଜଗଣିତ ହେଉଛି ଆମର କ'ଣ ନା ଏକ୍ସ, ୱାଇ, ଜେଡ଼, ଏ, ଆମର ଯେଉଁ ଆଲଫାବେଟ୍ ରହିଲା, ସେଇଗୁଡ଼ାକ ସବୁ ଯିଏ ଯାହା ଲେଖିଲା, କି ଏକ୍ସ ଲେଖିଲା, କି ୱାଇ ଲେଖିଲା, କି ଜେଡ଼ ଲେଖିଲା, କି ଏ ଲେଖିଲା, ଇଏ ସବୁ ହେଲା ବୀଜ। ବୀଜ ଆଉ ଅଙ୍କ, ଏଇ ଦୁଇଟା ଯେତେବେଳେ ମିଶିଯିବ, ଇଏ ହେଇଯିବ ଆମର କ'ଣ? ବୀଜ ଗଣିତ। ଇଏ X, Y, Z, A, B, C, D, ଇଏ ହେଲା ସବୁ ପିଲାମାନେ କ'ଣ ସବୁ ବୀଜ। ଇଏ ହେଲା ଅଙ୍କ ବା ଗଣିତ। ତାହେଲେ ଦୁଇଟାକ ଯେତେବେଳେ ମିଶିଯିବ, ହେଇଯିବ ବୀଜ ଗଣିତ। ଉଦାହରଣ ଦେଖିବା। ମନେକର ଫୋର୍ ଏକ୍ସ। ଦେଖ, ଏଠି ଗଣିତ, ଏଇଟା ହେଲା ବୀଜ, ଦୁଇଟା ମିଶିଗଲା। ତାହେଲେ ଆକୁ କ'ଣ କହିବା ନା ବୀଜ ଗଣିତ। ପିଲାମାନେ, ବୁଝିପାରିଲ? ତାପରେ ମନେକର ଅଛି ସିକ୍ସ ଏକ୍ସ ପ୍ଲସ୍ ଟୁ। ଦେଖିଲ, ତାହେଲେ ଏକ୍ସ ସାଙ୍ଗରେ 6 ମିଶିକି ଅଛି କି ନାହିଁ କହିଲ? ଇଏ ହେଲା ବୀଜ ଗଣିତ ହେଇଗଲା। ତାହେଲେ ଯେଉଁ ମିଶିକି ଅଛି ଏଠି, ଫୋର୍ ସାଙ୍ଗରେ ଏକ୍ସ ମିଶିକି ଗଲା, ଆକୁ ଆମେ କ'ଣ କହିବା? କାରଣ ଏକ୍ସ ସାଙ୍ଗରେ ଫୋର୍ ହେଲା, ଇଏ ହେଲା ସହଗ। କ'ଣ ପିଲାମାନେ? ସହଗ। ଏକ୍ସର ସହଗ ହେଲା କେତେ? 4। ମନେକର ଟୁ ଏ ବି। ତାହେଲେ 2 ହେଉଛି ଏକ ସାଂଖ୍ୟିକ, ସାଂଖ୍ୟିକ, ଆମର ସଂଖ୍ୟାଟା ନା, ସାଂଖ୍ୟିକ ସହଗ। ପିଲାମାନେ, ବୁଝିପାରିଲ? ଟୁ ଏ ବି ଗୋଟେ ସଂଖ୍ୟା ଏମିତି ଦେଇଛି। ତାହେଲେ ଏ ଟୁଟା ଗୋଟେ ଅଙ୍କ, ଏ ଦୁଇଟାକ ବୀଜ, ୟାଙ୍କ ସାଙ୍ଗରେ ଟୁ ମିଶିକି ଅଛି। ତାହେଲେ ଟୁଟା ହେଇଗଲା ପିଲାମାନେ କ'ଣ? ଏକ ସାଂଖ୍ୟିକ ସହଗ। ଆମେ ଜାଣିଛେ ସହଗ, ତାକୁ କୁହନ୍ତି ସାଂଖ୍ୟିକ ସହଗ। ତାହେଲେ ଏ ବିର ଆମ ସାଧାରଣ ପଦରେ କ'ଣ କହିବା? ଏ ବିର 2 ହେଉଛି କ'ଣ? ସହଗ। ଏ ବି ସାଙ୍ଗରେ 2 ଅଛି ନା ଥିଲା, ସେମିତି ଫୋର୍ ଏକ୍ସ ଲେଖିଦେବା। ତାହେଲେ ଏକ୍ସର ସହଗ କିଏ ପିଲାମାନେ? ଏକ୍ସର ସହଗ କିଏ? ଫୋର୍। ଠିକ୍ ସେମିତି ଆମେ ଯେତେବେଳେ ଇଏ ହେଲା ଏକପଦୀ, ଇଏ ହେଲା ଏକପଦୀ, ବହୁପଦ ଯେମିତି ଫୋର୍ ଏକ୍ସ ପ୍ଲସ୍ ଟୁ, ଇଏ ହେଲା ବହୁପଦୀ, ମାନେ କ'ଣ ଦ୍ୱିପଦୀ ହେଇଗଲା। ଆଉ ଗୋଟେ ଯିବ three X plus two Y plus five। ଇଏ ପିଲାମାନେ ଦେଖିଲ କେତେ ପଦୀ? ତିନି ପଦୀ। ପିଲାମାନେ, ବୁଝି ହେଉଛି ନା ନାହିଁ? ଏମିତି ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ହଉ, ଏଥର ଦେଖିବା ସହଗ କ'ଣ ଜାଣିଲେ, ବୀଜଗଣିତ କ'ଣ ଜାଣିଲେ, ଏକପଦୀ, ଦ୍ୱିପଦୀ, ତିନିପଦୀ, ଏମିତି ଚାରିଟା ପଦୀ, ଚାରିପଦୀ, ଏମିତି ହେଇଯିବ। ତାହେଲେ ଏଥର ଆମେ ଦେଖିବା ସଦୃଶ ଆଉ ଅସଦୃଶ ପଦ କ'ଣ। ସଦୃଶ ଓ ଅସଦୃଶ, ଏ ଦୁଇଟାକ ଆମର ଶୁଣୁଛ ପିଲାମାନେ, ତମେ ଏଥିରେ କ'ଣ ବୁଝୁଛ? ସଦୃଶ ମାନେ କ'ଣ? ଅସଦୃଶ ମାନେ କ'ଣ? ସଦୃଶ ମାନେ ସମାନ ସମାନ ଦେଖାଯାଉଥିବ, ଅସଦୃଶ ମାନେ ଅସମାନ। ଏଇଟା ଆମର ଓଡ଼ିଆ ଭାଷାରେ, ଗଣିତ ଭାଷା ହେଲା ସଦୃଶ ମାନେ ଆମେ ସମାନ ଜିନିଷକୁ ସଦୃଶ କହିବା, ଅସଦୃଶ ହେଉଛି ଅସମାନ ଜିନିଷକୁ ଅସଦୃଶ କହିବା। ମାନେ କ'ଣ? ଏଠି 2, 2 ସାଙ୍ଗରେ ସମାନ କିଏ ପିଲାମାନେ? ସଦୃଶ ହେବ 2 ହେବ, ଇ ଯାହା ସେଇଆ। ଅସଦୃଶ, ଅସମାନ କିଏ? ଏଠି 4। 4 ସାଙ୍ଗରେ କ'ଣ 2 ସମାନ? 4 ସାଙ୍ଗରେ କ'ଣ 6 ସମାନ? ଇଏ ସେଟା କ'ଣ ଅସମାନ, ତାହେଲେ ଅସଦୃଶ। ଯେମିତି ଏଠି ଗୋଟେ ଏକ୍ସ ଲେଖିଲି, ଏଠି ଗୋଟେ ଏକ୍ସ, ଦୁଇଟାକ ସମାନ କି ନାହିଁ ପିଲାମାନେ? ଇଏ ହେଲା ସଦୃଶରେ ଯିବ। ଏଠି ଏକ୍ସ, ଏଠି ୱାଇ, ଏଠି ଜେଡ୍, ଏ ସବୁ ଦେଖିଲ ପିଲାମାନେ, କେହି କାହା ସାଙ୍ଗରେ ସମାନ ହୁଅନ୍ତୁ, ତାହେଲେ ଇଏ ହେଲା ଅସଦୃଶ। ଠିକ୍ ସେମିତି ଏକ୍ସ, ୱାଇ, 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 ତିନିଟା ୱାଇ ଲେଖିଲି ଏଠି। ଏମିତି ଏ, ବି, ସି, ଦେଖ, ଇଏ ସବୁ ସମାନ ମାନେ ସଦୃଶ, ଇଏ ସବୁ ଅସମାନ ମାନେ ଅସଦୃଶ। ପିଲାମାନେ, ବୁଝିପାରୁଛ ନା ନାହିଁ? ତାହେଲେ ସଦୃଶ, ଅସଦୃଶ ବୁଝିଲା। ୟାକୁ ଆମେ ବୀଜ ଗଣିତ କରିବା। ମନେକର ଏଠି ଟୁ ଏକ୍ସ, ଏଠି ନାଇନ୍ ଏକ୍ସ, ଏଠି 12 ଏକ୍ସ, ଏଠି ଅଛି 13 ଏକ୍ସ, 15 ୱାଇ। ଦେଖିଲ ପିଲାମାନେ, ଏଠି ଦେଖିବା ଏଇ ସଦୃଶ। ଦେଖିଲ ପିଲାମାନେ, ଏଇ ଯେଉଁ ବୀଜ ଗଣିତଟାକୁ ସବୁବେଳେ ମାର୍କ କରିବ। ଇଏ ସମାନ ଅଛି ଅଙ୍କ, ଏପଟେ 2, ଏଠି 9, ଏଠି 12, ଇଏ ଅଲଗା ହେଇଯାଉ ପଛେ, କିନ୍ତୁ ଏଠି ବୀଜ ଦେଖ ସମାନ ଅଛି, ମାନେ ଏ ସବୁ କ'ଣ ପିଲା ଗଲା? ସଦୃଶରେ ଗଲା। ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ଏ ଯେଉଁ ଅଙ୍କ ଗୁଡ଼ିକ ଯଦି ସମାନରେ ଗଲା, ସବୁ ସଦୃଶରେ। ଇଏ ଏପଟେ ଦେଖ, ଆମର ବୀଜଟାକୁ ଦେଖ। ବୀଜ ଯଦି ସମାନ ଥବ, ଇଏ ହେଲା ସଦୃଶ। ଏପଟେ ଦେଖ ପିଲାମାନେ, ଏଠି ଏକ୍ସ ୱାଇ ଦୁଇଟା ସମାନ ଅଛି? ସମାନ ନାହିଁ। ଏଠି ଅଙ୍କ 13, ଏଠି 15। ଅଙ୍କ ଯାହା ହେଲେ ବି ଅଙ୍କକୁ ଧରା ହେବନି ଏଠି। ଇଏ ଅସଦୃଶ ହେଇଗଲା। ମନେକର ଏଠି 13 ଏକ୍ସ, ଏଠି ଅଛି 13 ୱାଇ। ତମେ ପିଲାମାନେ କହିବ, ଏଠି 13 13 ତ ସଦୃଶ ନା? ସଦୃଶ ଆକୁ ଧରା ହେଉନି, ଏଇ ବୀଜଟାକୁ ଧରା ହୁଏ। ଏଠି ଏକ୍ସ, ଏଠି ୱାଇ, ଏଇ ଦୁଇଟାକୁ ଦେଖିବ ସମାନ ଅଛି କି ଅସମାନ। ଯଦି ଅସମାନ ଥିଲା, ଅସଦୃଶ। ଅଙ୍କ ଯେକୌଣସି ନମ୍ବର ଥାଉ, ତେମେ ଏଇଟାକୁ ଧରିବ। ପିଲାମାନେ, ବୁଝିପାରିଲ? ମନେକର ଏଠି ଅଛି ଟୁ ଏକ୍ସ, ଏଠି ଅଛି ଟୁ ଏକ୍ସ ସ୍କୋୟାର। ପିଲାମାନେ କହିଲ, ଏ ସଦୃଶରେ ଯିବ ନା ଅସଦୃଶରେ? ଏ ଅସଦୃଶରେ, କାରଣ ଏଠି ସ୍କୋୟାର ଅଛି ଦୁଇ, ଏଠି କିଛି ନାହିଁ, କିଛି ଏକ। ତାହେଲେ ଏ ସମାନ ନୁହଁ। ଯଦି ଏଠି ସ୍କୋୟାର ଥାନ୍ତା, ଇଏ କ'ଣ ସଦୃଶରେ ଯାଇଥାନ୍ତା। ଇଏ ହେଲା ପିଲାମାନେ ବୀଜଗଣିତର କିଛି ସାଧାରଣ ନିୟମ। ଏଇ ନିୟମଟା ତୁମେ ଜାଣିଗଲେ ତୁମେମାନେ ଗଣିତରେ ଆଗୁ ଆଗକୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ସମସ୍ତ କରିପାରିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ଆମ ଭିଡ଼ିଓଟି ପିଲାମାନେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମେମାନେ ଏମିତି ନୂଆ ନୂଆ ପାଠ ଶିଖିବ ଆଉ ଭଲ ମଣିଷ ହେବ।